ଶଳା ଆଉ ଏ ଘର ରହିହବ। ଶଳା ଲୋକେ କହନ୍ତି ଆଗ ଝିଅ ଜନ୍ମ କଲେ ଘରକୁ ଲକ୍ଷ୍ମୀ ଆସେ। ଇଏ ଶଳା ବଜାରୀ ଝିଅ ଶଳା ଜଇଁ ବୁଦ୍ଧିର ପଡିକି ମତେ ଯାହା ଅନ୍ତତ କଲା। ଶଳା ଡେଲି ସେମାନେ ଖାଇବେ ମଟନ, ମତେ ଦଉଛନ୍ତି କଣ୍ଟା। ଡେଲି ଖାଇବେ ଶଳା ଇଲିଶ ମାଛ, ମତେ ଦଉଛନ୍ତି କୋରାଣ୍ଡି ମୁଣ୍ଡ। ଶଳା ଡେଲି ଖାଉଛନ୍ତି ଲମ୍ବା ଲମ୍ବା ବାସୁମତୀ ଚାଉଳ, ମତେ ଦଉଛନ୍ତି ସେଣ୍ଡ ଦୋକାନରୁ ଟଙ୍କାଟିଆ କଣ୍ଟୁରି ଚାଉଳ। ଆଉ ରହିବେନି। ହାଣ୍ଡି ଗଡ଼ା ଧରିକି କାଳେ ବାହାରୁଛ ଶଳା। ଜୀବନ ସାରା କେତେ ଘର ଭାଙ୍ଗିଛ, କେତେ ଝିଅ ଜୀବନ ନଷ୍ଟ କରୁଛ। ହଁ ବା ଦେଖିଛୁ, ତା ଫଳ ତମେ ପାଇବନି। କଥାରେ ନାଇଁ ଉଆ ଧାନ ଧୁଆ, ଯେମିତି କର୍ମ କରିଛ ତମ କର୍ମ ତମେ ଭୋଗ କରିବ ନା ଆମେ ଭୋଗ କରିବୁ? ତୁ ମୋ ଝୁଅଟି କା ଝିଅ? ମତେ ଜଣା ପଡୁନି ଶଳା ସାଞ୍ଚା ଗୋଟେ ମିସ୍ତ୍ରୀ ଦିଟା। ବାପା ଏମିତି କଥା କହିଲେ ମନା କରି। ମତେ ଏ ଘରୁ ବିଦା କରିବା ପାଇଁ ତମେ ଶଳା ପିଲାନ କରିଥିଲ। ଶଳା ଅନ୍ୟାୟ ଅନୀତିରେ ଯାହା ଧନ ସଞ୍ଚୟ କଲି ତାକୁ ତ ନେଲ। ଶଳା ଏବେ ମତେ ଘରୁ ଯୋଉ ଦଗଞ୍ଜ କରିକି ବିଦା କରୁଛି। ଏଇଠି ଶ୍ୱଶୁର କଣ ସେ ସବୁ ଷ୍ଟୁପ୍ ଟେକିଛି ମୋ ପଇସାରେ ମୁଁ କିଣିଥିଲି। ହଁ ସେଟା ମୋ ଗ୍ୟାରେଜ ପଇସାରେ କିଣା। ତାକୁ ନେଇପାରିବନି ଶଳା, ମୋ ନିଜ ପଇସାରେ ମୁଁ ତାକୁ କିଣିଛି। ତ ଜୀବନ ଖଣ୍ଡେ ଚଢି କିଣିଛୁ ନା ତୋର ଇନକମ କିଛି କଣ ହେଲା? ନା ନା କଣ ହେଲା ତମେ ଦେଇଛ? ଆଉ କାନ୍ଦନି ମୁଁ ଅଛି କାନ୍ଦନି। ଖଳା କାମ୍ପୁଡା ମୁହଁ ତ ଭିତରେ ଗେଞ୍ଜି ଚଢି ପ୍ୟାଣ୍ଟ ଇତ୍ୟାଦି ଇତ୍ୟାଦି ସବୁ ଶଳା ମୋ ପଇସାରେ କିଣିଛୁ। ଏ ବାପା ତମେ ଆଉ ବେଶୀ କଥା କୁହନି, ଘର ଛାଡ଼ିକି ଯିବ। ଘର ଛାଡି ପଳେଇ ଯିବ ନା। ସେ ଯିବେ ଖରାବେଳେ ଉଦିଆ ଖରା ତାକୁ ଟିକେ ଅଟୋ ଫଟୋ ଡାକିଦେଲେ ହନ୍ତା। କଣ ଅଟୋ ଫଟୋ ଡାକିଦେଲେ ହନ୍ତା। ଅଟୋ ଡାକିବି ନା ତୁ ମୋ ଝିଅ ନା? କା ଝିଅ? ନା ନା କା ଝିଅ? ବାପଟା ଖରା ଭଳିଆ ଯିବ ଚାଲିକି, ଆଉ ତୁ ଅଟୋ ଗୋଟେ ଡାକି ଦଉ। ହଁ ଅଟୋ ଡାକିବି। ଟଙ୍କା ଦବ କିଏ? ଟଙ୍କା କିଏ ଦବ ପଚାର? ମୋ ଝୁଅ ଦବ ଆଉ କିଏ ଦବ? ମୋ ଝୁଅ ଦବ। ମୁଁ ଦେବି। ମୋର ପଇସା କହିବି କଣ ଆଉ? କାଳିଆ ପଇସା ପାଇବୁ? হ্যাঁ পাইনি 8 তারিখ পাইনি সেই 8 তারিখ পাইনি না সেই তার কিছু নেই যা এ তুমি ঠিয়াই তো অনেই যাও রে বুড়া কো বিদা কর দেখিলা মো ব্রহ্ম তলি না না কালি যায় বাপা আজি কৌছু বুড়া হাই রে দইব। তুমি তো কর্ম করছো তো বাপা বলে ডাকি দেব না হাত মান্ডুছি। মুতি মুতি সে অন্ড্রটা গন্ধেলানি, সেটা তাকু সব খুলিকি রক্ষা। এই বাপা সে অন্ড্র আড়ে বিনি পয়সা ধুতিটা খুলিকি রক্ষা। পিঠা সব লোক বড় সম্পত্তি আছে, এটা সব লোক দেখিলেনি মজ কে দেখি যাও। শোনা আমি যেটা শুনিমু তুমি মরি আইছো এই ধুতিটা নেই ঘুরে দেব তো। এইটি জই ঝিও তো কইলানি ধুতি খুলে দেব। তু গোটে কাম কর মো অন্তরওয়্যার খুলে রাতির কাম দেব যা। গন্ধ হচ্ছে যে গন্ধ পা। শ্বশুর কেতে আর খেল করিব? ধর ধর দেখছি ধর মারুছ কর্মর সে ফল পাইনি। এইটা তো ট্রেলর তার আরে ফিল্ম সে তা কর্ম পাই হব অনুতপ্ত, বুঝিল না? অনুতপ্ত হ্যাঁ, সি আর ঘর ভঙ্গা টাউটর হেই না, মানে সি এবে দান ধর্ম করি সমাজর গোটে স্বতন্ত্র স্থান অধিকার করে। শুন এরিয়া এরিয়া ভাই এতে তুমি উৎপাতি হটাক ମୁଁ କହିଲେ ବିଶ୍ୱାସ ହବନି। ଆଜି ସକାଳୁ ଆମ୍ବଧାଡି ଛକରୁ ମୋହନ ରାଉଳ ପୁଅ ଶୀତୁଆ ନୁହେଁ ନା, ଖବର କାଗଜ ବିକେ ଖବର କାଗଜ
ଶଳା ମାଟି ଅଛି ପେଚା ମୁହଁ ପ୍ରତିଶ୍ରୁତି ଦେଇକି ଛାଡ଼ି ଦେଇଥିଲେ ମୁଁ ଏବେ ଭଲ ଲୋକ ହେଇ ଦେଖିଲୁ ଜଇଁ ଭାଇଆ ତମେ ଟିକେ ଆଣିଲ ମୁଁ ଦେଖିଦିଆ 40 ପଞ୍ଚାୟତର 500ରୁ ଅଧିକ ସ୍ତ୍ରୀ ବସରେ ପଡିଥିଲା ଏଠୁ ପଡିଥିଲା ଏବେ ଭଲ ହେଇଛନ୍ତି ବାପା ଏତେ ନାଳୁଆ ପ୍ରକୃତି ତମର ଥିଲା ନା ଝିଅ ମିଶେଇନି କଣ ଝିଅ ମିଶେଇ ନା ଆଉ ହେଇଲୋ ମୋ ବାପା ବାପା ତମେ ଘର ଛାଡିକି ଯିବନି ଠିଆ ହେଇଛ କଣ ଆଉ ଘରେ ଘର ଭିତରେ ନାଟି ହୁଅ ମତେ ସବୁ ସମୟରେ ଖେଳ ସମୟ ଆମକୁ ଯୁଆଡେ ନବ ସିଆଡେ ଯିବା ଚାଲ ତମକୁ ଆମେ ଠାକୁର ଭଳିଆ ଦିନ ରାତି ପୂଜା କରିବୁ ଭଗବାନ ଘରକୁ ଚାଲ ଆଉ ଭାଇ ଯିବ